ମୋର ପ୍ରିୟ ସାଙ୍ଗ ମୋର ଅନେକ ସାଙ୍ଗ ଅଛନ୍ତି। ସେମାନଙ୍କ ମଧ୍ୟରୁ ରାହୁଲ ମୋର ସବୁଠାରୁ ପ୍ରିୟ ସାଙ୍ଗ। ଆମେ ଗୋଟିଏ ଶ୍ରେଣୀରେ ସାଙ୍ଗ ହୋଇ ପାଠ ପଢ଼ୁ। ସେ ଭଲ ପାଠ ପଢ଼େ। ଏହା ସହ ସେ ସୁନ୍ଦର ଚିତ୍ର ଓ ଗୀତ ଗାଏ। ତେଣୁ ଆମ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତାକୁ ବହୁତ ଭଲ ପାଆନ୍ତି। ସେ ମୋର ଘର ପାଖରେ ରୁହେ। ଆମେ ଦୁଇଜଣ ସନ୍ଧ୍ୟାକୁ ଏକାଠି ଖେଳୁ। ସେ କେବେ ରାଗେ ନାହିଁ। ମୋର କିଛି ଭୁଲ ହେଲେ ସେ ମୋତେ ବୁଝାଇ ଦିଏ। ମୋ ବାପା ଓ ମା ତାକୁ ବହୁତ ଭଲ ପାଆନ୍ତି। ରାହୁଲ ପରି ଜଣେ ଭଲ ସାଙ୍ଗ ପାଇ ମୁଁ ବହୁତ ଖୁସି ଅଛି। ଆମ ଦୁଇ ଜଣଙ୍କର ବନ୍ଧୁତା ଏପରି ରହିବ। ମୁଁ ତା ସହ ସାଙ୍ଗ ହୋଇ ବହୁତ କିଛି ଶିଖି ପାରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।